जीव अच्छी तो सांग मैंने इे रोसे बस चलती देख पारे इे भात बसई इे कुंदरी भजा रोसे होची सकाल इे सुखुआ भी सुखाई देख पारे क्या बोला तूने तो फाइनली देख पाते मु चा पिउछे नहीं आया जी तो देख पाते हो यारे कुंदरू भजा हुआ जी आलू सहित तो कुंदरू भजा रसे हो तो दे दे सुकुआ तरके सुकुआ सुखाई शांति यार देख पाते हैं भाई देखो सुकुआ सांग मैंने सुकुआ किए कहते आ कमेंट करंतु ठीक अच्छे हाँ देख पारे सुकुआ सुखाई आमर घरे तो ये सब झिउटी माछ जाक कतरी माछ जाक सब सुखाई कमेंट करंतु ठीक अच्छे साने फाइनाली घरे अच्छे आ फुटबॉल क्लब में जाइए आम सब बेले मर्णिंग रे प्रैक्टिस करने जीव पड़िया आवे आसिकिना देख पारे बात अच्छे मिल पटे जीवार अच्छी टाइम गलानी 8टा गला तो सीटापी मिल पट को जीवाई पड़ो आज ब्लॉग रे केमती लगे तो दयाकोरी कमेंट करेंगे जनइबे आज मुझे ब्लॉग कर देख पारे हाँ मोबाइल टाक मुझे धरना मो भाई जड़े धरची से वीडियो कर देख पारे हाँ मुझे खाया बस कहीं मुझे मिल पटे जी तो चलो वीडियो को एमती फास्ट टू एंड जाए देखो केमती कौन अच्छे आज ब्लॉग तो फाइनाली मु खाया बस भी राइस मिल पटे जीवार अच्छे मो ड्यूटी भी हो गला 8टा गला से खाया बस इे देख पारे रोसे कर सकाल कि खाया भात बसई आ कुंदरू भजा हो आलू सहित
काय लागला तू काय ओढारतेस बर कधी जीवाची त्या ये लगन से हां लगन होय आ बकरा
ଖାଇତି ନେ ବାପରା ନେ Masih ya Allah. Itu coba. Nanti coba. Mungkin. Water. ସାଙ୍ଗମାନେ ଦେଖିପାରୁଥିବେ ଫାଇନାଲି ଇଆଡ଼େ ଦେଖିପାରୁଥିବେ ଆଜି ମାଛ ତରକାରୀ ରୋଷେଇ ହେବ 12ଟା ବେଳେ ଖାଇବା ପାଇଁ ହେବ ଆଉ ଦେଖିପାରୁଥିବେ କତରୀ ମାଛ ଖାଇ ଛୋଟ ଛୋଟ ମାଛ ଦେଖ ୟାକୁ କୁହନ୍ତି ଭୁଞ୍ଜି ମାଛ ପୁରାଟା ସେ ପୁରା ସାନ ସାନ ଅଛନ୍ତି ଦେଖିପାରୁଥିବେ ଆଉ ଏଇଟା କତରୀ ମାଛ ଆମ ଜମି ପଟରୁ ଆଣିଛନ୍ତି ସବୁବେଳେ ସକାଳ ସକାଳ ସେମିତି କଲେ ମିଳେ ମାଛ କାହିଁକିନା ମେଣ୍ଡର ସିଆଡ଼େ ଲଗାଇଥାନ୍ତି ହଁ ଦେଖ କେତେ ମାଛରେ ଭାଇ ଆଜି 12ଟା ବେଳେ ଖାଇବା ପାଇଁ ହେବ ଆଉ ସକାଳେ ଖାଇବା ପାଇଁ ହେବ ନାହିଁ ସକାଳେ କୁନ୍ଦୁରୁ ଭଜା ରୋଷେଇ ହେଇଛି ସକାଳେ ଖାଇବା ପାଇଁ ଆଉ 12ଟା ବେଳେ ରୋଷେଇ କରିବି ମାଛ ତରକାରୀ ଦେଖିପାରୁଥିବେ ଆଉ ଏସବୁ ଆମର ସିଆଡ଼େ ଜହ୍ନି ପନି ଲଗା ହେଇଛି ଦେଖିପାରୁଥିବେ ବୋଇତାଳୁ ସବୁ କିଛି ସିଆଡ଼େ ଲଗା ହେଇଛି ଦେଖ ସବୁଆଡ଼େ ଦେଖ ଭାଇ A few moments later. ତ ନମସ୍କାର ଭାଇ ଭଉଣୀମାନେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ପ୍ରକାଶ ତ ବ୍ଲଗ୍ ଭିଡ଼ିଓ ତ ବେଶୀ କରିପାରୁନାହିଁ କାହିଁକିନା କୁଆଡ଼େ ବୁଲି ପାରୁନାହିଁ ତ ଆଉ ଆମେ ଘରେ ବି ଭିଡ଼ିଓ କରିବା ଆଉ ଏମିତି ଦେଖାଉଥିବା ଆଉ ଆଜିକାଲି କୁଆଡ଼େ ଯାଇ ହେଉନାହିଁ ଆଉ ଦଶହରା ପହଞ୍ଚି ଆସିଲାନି ଆଉ ଆଶା କରୁଛି ଆପଣମାନେ ବି ଭଲ ରହିବା ପାଇଁ ଚେଷ୍ଟା କରନ୍ତୁ ମୁଁ ବି ଭଲ ଅଛି ଆଉ ଫାଇନାଲି ମୁଁ ଯାଉଛି ରାଇସ୍ ମିଲ୍ ପଟେ ଦେଖିପାରୁଥିବେ ତ ଭାଇ ମକା ବାଡ଼ି ପଟରୁ ଯିବାକୁ ପଡ଼ିବ ଦେଖିପାରୁଥିବେ ଘାସ ଯାକ ବେଶୀ ଅଛି ପଟେ ଆଉ ତ ଚାଲ ଆମେ ରାଇସ୍ ମିଲ୍କୁ ଯିବା ଆଉ କ'ଣ କହିବା ଦେଖିପାରୁଥିବେ ଏଇଟା ହେଉଛି ମକା ବାଡ଼ି ଏ ଭିତରଠୁ ଆମକୁ ଯିବାକୁ ପଡ଼ିବରେ ଭାଇ ଚାଲି ଚାଲି ଯାଉଛି ସେଇଟା ପାଇଁ ଇଆଡ଼ଠୁ ଯିବା ପାଇଁ ପଡ଼ୁଛି ଜମି ପଟରୁ ଆଉ ଆଜିକାଲି ତ କୁଆଡ଼େ ବୁଲି ହେଉନାହିଁ ଆଉ ଦଶହରା ଆପଣମାନେ କେଉଁଠି ଯାଉଛନ୍ତି କମେଣ୍ଟ କରିକିନା ଜଣାନ୍ତୁ ତ ପାପଡ଼ାହାଣ୍ଡି ତ ପୁରା ଦମାକା ହବ ପରା ଲାଗୁଛି ଦଶହରା ଇସୁ ତ ସେଠି ହିଁ ଫୁଲ୍ ହେଞ୍ଜୟ ଆଉ ମଜା ଲାଗିବ ସେଠି ଯାଇକିନା ସେଠି ଯାଇ ହେବ କି ନାହିଁ ମୁଁ କିଛି କହିପାରିବି ନାହିଁ ଆଉ ଦେଖିବା କେଉଁଠି ବି ଯିବା ବୁଲିବା ପାଇଁ ଆଉ ମୁଁ ଫାଇନାଲି ଯାଉଛି ରାଇସ୍ ମିଲ୍କୁ ଦେଖିପାରୁଥିବେ ହେ ଭାଇ ଆଜି ବେଶୀ କରାହେଉଛି ଆଉ ଇଆଡ଼େ ଆମର ଯେଉଁ ଧାନ ଜମି ମଣ୍ଡରେ ପାଣି ବି ନାହିଁରେ ଭାଇ ପୁରା ଶୁଖିଯାଇଛି ପାଣି ବିଲକୁଲ ବି ନାହିଁ କ'ଣ କରିବା ଭାଇ ପାଣି ହେଉନାହିଁ କିଛି ନାହିଁ ବର୍ଷା ନାହିଁ କିଛି ନାହିଁ ଖରା ପ୍ରବଳ ଖରା ହେଉଛି ଆଉ ତ ଚାଲ ଆଉ କ'ଣ କହିବା ଭିଡ଼ିଓ ଆପଣମାନଙ୍କୁ ସେଠି ଯାଇକିନା ମୁଁ ଦେଖାଇବି ଆଉ ତ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ବହୁତ ଖରା ହେଉଛି ତ ଦେଖିପାରୁଥିବେ ଜମି ପଟରୁ ମୁଁ ଯିବା ପାଇଁ ପଡ଼ୁଛି ବାଇକ୍ ନାହିଁ ସେଟା ପାଇଁ ଏକା ଏପଟକୁ ଯିବା ପାଇଁ ପଡ଼ୁଛି ଆଉ ସର୍ଟକଟ୍ ହେଇଯାଉଛି ଆମର 1 କିଲୋମିଟର ପୁରା ହେବ ଟିକେ ସର୍ଟକଟ୍ ହେବ ଆଉ ଇଆଡ଼େ ଦେଖିପାରୁଥିବେ ପୁରା ଧାନ ଚାଷ ଆଉ ଏଇଟା ଗୋଟେ ପୋଖରୀ ରହିଛି ପାଖରେ ପୋଖରୀ ଅଛି ଆଉ ତ ଯିବା ଆମେ ରାଇସ୍ ମିଲ୍କୁ ଯାଇକିନା ଦେଖାଇବା ସାଙ୍ଗମାନେ ଫାଇନାଲି ପହଞ୍ଚି ଯାଇଛି ରାଇସ୍ ମିଲ୍ରେ ଦେଖିପାରୁଥିବେ ଆଉ ଭିଡ଼ିଓ ବେଶୀ ଲମ୍ବି ଯିବ ତେଣୁକରି ଭିଡ଼ିଓକୁ ମୁଁ ଏଡ୍ କରୁଛି ପୁଣି ଦେଖାଇବା ନେକ୍ସଟ ବ୍ଲଗ୍ରେ ରହିଲି ସମସ୍ତଙ୍କୁ ନମସ୍କାର ଜୟ ଜଗନ୍ନାଥ।